ତୃତୀୟ ଶ୍ରେଣୀ ସାମାଜିକ କାଳାଂଶକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବରୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଗ୍ରାମାଞ୍ଚଳର ଉନ୍ନତି ନିମନ୍ତେ ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତି ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ସହରାଞ୍ଚଳର ଉନ୍ନତି ପାଇଁ କାର୍ଯ୍ୟ କରୁଥିବା ସଂସ୍ଥା। ସହରାଞ୍ଚଳର ଉନ୍ନତି ପାଇଁ କାର୍ଯ୍ୟ କରୁଥିବା ସଂସ୍ଥା ହେଲା ପୌର ପରିଷଦ। ପୌର ପରିଷଦ ସହରାଞ୍ଚଳର ଉନ୍ନତି ପାଇଁ ଗଢ଼ା ହୋଇଥାଏ। ଏହି ପୌର ପରିଷଦ ତିନି ସ୍ତରରେ କାମ କରେ। ଛୋଟ ଛୋଟ ସହରରେ କାର୍ଯ୍ୟ କରୁଥିବା ସଂସ୍ଥାକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି କହନ୍ତି। ବଡ଼ ତାଠାରୁ ଟିକେ ବଡ଼ ସହରରେ କାର୍ଯ୍ୟ କରୁଥିବା ସଂସ୍ଥାକୁ ପୌରସଭା ବା ମ୍ୟୁନିସିପାଲିଟି କହନ୍ତି। ଆଉ ବଡ଼ ବଡ଼ ମହାନଗର ମାନଙ୍କରେ କାର୍ଯ୍ୟ କରୁଥିବା ସଂସ୍ଥାକୁ ମହାନଗର ନିଗମ କୁହନ୍ତି। ତାହେଲେ ଆମେ ଜାଣିଲେ ସହରାଞ୍ଚଳରେ ତିନୋଟି ସଂସ୍ଥା କାମ କରେ, ଏନ୍ଆରସି, ମ୍ୟୁନିସିପାଲିଟି, ମହାନଗର ନିଗମ। ଏବେ ଆମେ ଜାଣିବା ଏନ୍ଏସି ଆଉ ମ୍ୟୁନିସିପାଲିଟିର ମୁଖ୍ୟ ହେଲେ ଚେୟାରମ୍ୟାନ୍ ବା ସଭାପତି, ମହାନଗର ନିଗମର ମୁଖ୍ୟ ହେଲେ କିଏ ନା ମେୟର। ଯେମିତି ଆମେ ଗ୍ରାମ ପଞ୍ଚାୟତରେ ପଢ଼ିଛେ, ସବୁ ବିଭିନ୍ନ ୱାର୍ଡ ଥାଏ, ତାର ମୁଖ୍ୟ ଥାନ୍ତି ୱାର୍ଡ ମେମ୍ବର, ସେଇଭଳି ଭାବରେ ଏନ୍ଏସି ଆଉ ମ୍ୟୁନିସିପାଲିଟିକୁ ମଧ୍ୟ କିଛି ୱାର୍ଡରେ ବିଭକ୍ତ କରାଯାଇଥାଏ। ସେଇ ୱାର୍ଡର ମୁଖ୍ୟଙ୍କୁ କୁହନ୍ତି କାଉନସିଲର, ଆଉ ମହାନଗର ନିଗମର ୱାର୍ଡର ମୁଖ୍ୟଙ୍କୁ କୁହନ୍ତି କ'ଣ ନା କର୍ପୋରେଟର। ଆଉ ଆମର ଯେଉଁ ଗ୍ରାମ ପଞ୍ଚାୟତ ସ୍ତରରେ ଯେମିତି ଜଣେ ତାର କାର୍ଯ୍ୟାଳୟରେ କାର୍ଯ୍ୟ କରୁଥାନ୍ତି, ତାଙ୍କୁ ସମ୍ପାଦକ କୁହାଯାଏ, ସେଇଭଳି ଭାବରେ ଆମର ଯେଉଁ ସହରାଞ୍ଚଳରେ ପୌର ପରିଷଦ ଥାଏ, ସେ ପୌର ପରିଷଦର ଯେଉଁ କାର୍ଯ୍ୟାଳୟ ପ୍ରମୁଖ ଥାନ୍ତି ବା ଯିଏ କାର୍ଯ୍ୟାଳୟ କାମ କରନ୍ତି, ତାଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ କହନ୍ତି। ଆଉ ମହାନଗର ନିଗମର କାର୍ଯ୍ୟାଳୟରେ ଯିଏ କାମ କରନ୍ତି, ତାଙ୍କୁ କମିଶନର କହନ୍ତି। ତାହେଲେ ଆମେ ଯେମିତି ଆମର ଗ୍ରାମାଞ୍ଚଳରେ ଗ୍ରାମ ସଭା ଗଠିତ ହୋଇକି ଗ୍ରାମାଞ୍ଚଳର ଉନ୍ନତି ନିମନ୍ତେ କାର୍ଯ୍ୟ କରେ, ସେଇଭଳି ଭାବରେ ଆମର ସହରାଞ୍ଚଳର ଉନ୍ନତି ନିମନ୍ତେ ଏ ଯେଉଁ ପୌର ପରିଷଦର ଏଇମାନେ ବା ଆମର ଯେଉଁ ଚେୟାରମ୍ୟାନ୍, ଯେମିତି ଆମର କାଉନସିଲର ମାନେ ତାଙ୍କୁ ସମସ୍ତେ କାମରେ ସାହାଯ୍ୟ କରନ୍ତି, ଆଉ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ତାଙ୍କ ପରାମର୍ଶ ନେଇକି ସେ କାମ କରନ୍ତି। ସେଇଭଳି ଭାବରେ ମହାନଗର ନିଗମରେ କିଏ ନା ମହାନଗର ନିଗମର ମୁଖ୍ୟ ହେଲେ ମେୟର, ଆଉ କର୍ପୋରେଟର ଆଉ କମିଶନର। ଏ ତିନି ଜଣ ଯାକ ମିଶିକିରି ମହାନଗର ନିଗମର ଉନ୍ନତି ନିମନ୍ତେ କାର୍ଯ୍ୟ କରନ୍ତି। ଏବେ ଆମେ ଜାଣିଛେ, ଯେମିତି ଗ୍ରାମାଞ୍ଚଳର ଉନ୍ନତି ନିମନ୍ତେ ଗ୍ରାମ ପଞ୍ଚାୟତ କାର୍ଯ୍ୟ କରେ, ସେମିତି ସହରାଞ୍ଚଳରେ ସବୁ ଉନ୍ନତି କି କି କାର୍ଯ୍ୟ ହୁଏ ସହରାଞ୍ଚଳରେ? ସେଇପରି ଭାବରେ ଯେମିତି ରାସ୍ତାଘାଟ ଯେଉଁ ପରିଷ୍କାର ପରିଚ୍ଛନ୍ନ କରିବା, ରାସ୍ତାର ଆଲୋକୀକରଣ କରିବା, ଆଉ ଲୋକମାନଙ୍କୁ ବିଦ୍ୟୁତ ଯୋଗାଣ ଓ ପାନୀୟ ଜଳ ଯୋଗାଇ ଦେବା, ଆଉ ଆମର କ'ଣ କରନ୍ତି ନା ଗଛ ଲଗେଇବା, ପାର୍କ ତିଆରି କରିବା, ଏଗୁଡ଼ା ସବୁ ପୌର ପରିଷଦର ଇଚ୍ଛାଧୀନ କାର୍ଯ୍ୟ। କିନ୍ତୁ ତାର ରାସ୍ତାର ମରାମତି, ରାସ୍ତାକୁ ପରିଷ୍କାର ପରିଚ୍ଛନ୍ନ କରିବା, ଆଉ ରାସ୍ତାର ଆଲୋକୀକରଣ କରିବା ବା ବିଦ୍ୟୁତ ଯୋଗାଇ ଦେବା, ପାନୀୟ ଜଳ ଯୋଗାଇ ଦେବା ଇତ୍ୟାଦି ପୌର ପରିଷଦର ମୁଖ୍ୟ କାର୍ଯ୍ୟ। ତାହେଲେ ଏବେ ଆମେ ଜାଣିଲେ ଯେ ପୌର ପରିଷଦ ସହରାଞ୍ଚଳର ଉନ୍ନତି ନିମନ୍ତେ କି କି କାର୍ଯ୍ୟ କରେ। ତାହେଲେ ପୌର ପରିଷଦ ଏଇ ଯେଉଁ ସହରାଞ୍ଚଳର ଉନ୍ନତି ନିମନ୍ତେ କାର୍ଯ୍ୟ କରେ, ସେ ଅର୍ଥ କେଉଁଠାରୁ ଆଣେ? ସେ ପୌର ପରିଷଦ ଯେଉଁ ଥାଏ, ଦୋକାନ ବଜାର ଥାଏ ସବୁ, ସେ ଦୋକାନ ବଜାର ମଧ୍ୟ ନିଲାମ ହୁଏ, ଆଉ କିଛି ସହରବାସୀଙ୍କ ଠାରୁ ଟିକସ ଆଦାୟ କରେ, ଆଉ ସେ ମଧ୍ୟ ସରକାରଙ୍କ ଠାରୁ କିଛି ଅର୍ଥ ସାହାଯ୍ୟ ପାଇଥାଏ। ସେଇ ଅର୍ଥକୁ ନେଇକି ସେ କ'ଣ କରେ ନା ସହରାଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ କରେ। ତେବେ ଆମେ ଆଜି ଜାଣିଲେ ଆମର ସହରାଞ୍ଚଳର ଉନ୍ନତି ନିମନ୍ତେ କିଏ ଗଠିତ ହେଇଥାଏ ନା ପୌର ପରିଷଦ। ପୌର ପରିଷଦ ତିନୋଟି ସ୍ତରରେ କାମ କରେ। ଗୋଟେ ହେଲା ଛୋଟ ଛୋଟ ସହରରେ ଯେଉଁ ପୌର ପରିଷଦ କାମ କରେ, ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି, ତାଠାରୁ ଟିକେ ବଡ଼ ସହରରେ ଯିଏ କାର୍ଯ୍ୟ କରେ ପୌରସଭା ବା ମ୍ୟୁନିସିପାଲିଟି, ଆଉ ମହାନଗରରେ ଯିଏ କାର୍ଯ୍ୟ କରେ ମହାନଗର ନିଗମ। ଏଇ ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଆଉ ପୌରସଭା ବା ଏନଏସି ବା ମ୍ୟୁନିସିପାଲିଟିର ମୁଖ୍ୟ ହେଲେ ଚେୟାରମ୍ୟାନ ବା ସଭାପତି। ମହାନଗର ନିଗମର ମୁଖ୍ୟ ହେଲେ ମେୟର। ଏଇମାନେ ସବୁ ସହରାଞ୍ଚଳର ଉନ୍ନତି ନିମନ୍ତେ କାର୍ଯ୍ୟ କରନ୍ତି। ଆମେ ଯେଉଁ ଆମରି ଶାସନ ଆମରି ହାତର ଦେଖିବା ପୃଷ୍ଠା 32ରେ, ଏଇଠି ଆମେ ଦେଖ ସମସ୍ତେ, ପୌର ପରିଷଦର କାର୍ଯ୍ୟ ଦେଇଛି। ପୌର ପରିଷଦ କାର୍ଯ୍ୟ ଜଳ ଯୋଗାଣ, ଶିକ୍ଷା, ବିଦ୍ୟୁତ ଯୋଗାଣ, ପରିଷ୍କାର ପରିଚ୍ଛନ୍ନତା, ଗମନାଗମନ ସୁବିଧା, ସ୍ୱାସ୍ଥ୍ୟ, ଏସବୁ କାର୍ଯ୍ୟ ତଦାରଖ କରିବା କାହାର ନା ପୌର ପରିଷଦର କାର୍ଯ୍ୟ। ତା ତଳକୁ ଦେଖ, ଆମେ ତା ପୂର୍ବରୁ ଯେଉଁ ଗ୍ରାମ ପଞ୍ଚାୟତ ବିଷୟରେ ପଢ଼ିଛେ, ଗ୍ରାମ ପଞ୍ଚାୟତ କେଉଁଠି କାମ କରେ ନା ଗ୍ରାମରେ କାମ କରେ। ତାର ମୁଖ୍ୟ ହେଲେ ସରପଞ୍ଚ, ସଭ୍ୟ ତାର ୱାର୍ଡର ମୁଖ୍ୟ ହେଲେ ୱାର୍ଡ ମେମ୍ବର, ଅଫିସର ହେଲେ ପଞ୍ଚାୟତ ସମ୍ପାଦକ। ସେହିପରି ତାପରେ ଆମେ ପଢ଼ିଲେ ପଞ୍ଚାୟତ ସମିତି। ପଞ୍ଚାୟତ ସମିତି କେଉଁ ସ୍ତରରେ କାମ କରେ? ବ୍ଲକ ସ୍ତରରେ କାମ କରେ ପଞ୍ଚାୟତ ସମିତି। ତାର ମୁଖ୍ୟ ହେଲେ ଚେୟାରମ୍ୟାନ ବା ସଭାପତି, ଆଉ ତାର ସଭ୍ୟମାନେ କିଏ ହେଲେ ନା ସମିତି ସଭ୍ୟ। ସେ ତାର ଯେଉଁ ଥାଆନ୍ତି, ଯେଉଁ କାର୍ଯ୍ୟାଳୟରେ ଯିଏ ଅଫିସର ଯିଏ ଥାଆନ୍ତି, ମୁଁ ସେଦିନ ବୁଝେଇଥିଲି ତୁମକୁ, ସରକାରୀ ଅଫିସର ହେଲେ ବ୍ଲକ ଉନ୍ନୟନ ଅଧିକାରୀ ବା ବିଡିଓ। ସେହିପରି ସହରାଞ୍ଚଳର ଆମର ସହର, ବଡ଼ ସହର, ନଗର। ସହରରେ କିଏ କାମ କରେ ନା ବିଜ୍ଞାପିତ ଅଞ୍ଚଳ ପରିଷଦ। ତାର ମୁଖ୍ୟ ହେଲେ ସଭାପତି, ସଭ୍ୟ ହେଲେ କାଉନସିଲର, ଆଉ ଅଫିସର ହେଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ବଡ଼ ସହରରେ ମ୍ୟୁନିସିପାଲିଟି ବା ପୌରସଭା, ତାର ମୁଖ୍ୟ ହେଲେ ସେଇ ପୌରପାଳିକା ବା ସଭାପତି, ତାର ୱାର୍ଡର ସଭ୍ୟ ହେଲେ କାଉନସିଲର, ଆଉ ସେଠି ଯିଏ କାର୍ଯ୍ୟାଳୟରେ କାମ କରନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ସେହିଭଳି ନଗର, ନଗରରେ ହେଲେ ମହାନଗର ନିଗମ କାର୍ଯ୍ୟ କରେ ସେ ସଂସ୍ଥା। ତାର ମୁଖ୍ୟ ହେଲେ ମେୟର ବା ନଗରପାଳ, ଆଉ ତାର ୱାର୍ଡର ମୁଖ୍ୟ ହେଲେ କର୍ପୋରେଟର, ଆଉ ତାର ଯେଉଁ ଅଫିସରେ ଯିଏ କାର୍ଯ୍ୟ କରନ୍ତି ସେ ହେଲେ କମିଶନର। ଏଇମାନଙ୍କୁ ନେଇକିରି କୋଉଠି ନା ସହରାଞ୍ଚଳର ଉନ୍ନତି ନିମନ୍ତେ କାର୍ଯ୍ୟ କରାଯାଏ। ଏଇମାନଙ୍କୁ ନେଇକି ଗ୍ରାମାଞ୍ଚଳର ଉନ୍ନତି ନିମନ୍ତେ କାର୍ଯ୍ୟ କରାଯାଏ। ତେବେ ପିଲାମାନେ, ଆମେ ଆଜି ଏ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଆମରି ଶାସନ ଆମରି ହାତେ ବିଷୟ, ଗ୍ରାମାଞ୍ଚଳ ଆଉ ସହରାଞ୍ଚଳର କିଏ କିଏ କାର୍ଯ୍ୟ କରନ୍ତି ଆମେ ସମସ୍ତେ ଜାଣିନେଲେ। ଏହି ବିଷୟଟିକୁ ତୁମେ ତୁମ ସାମାଜିକ ଖାତାରେ ଲେଖିନେବ, ଆଉ ଏଇ ଯେଉଁ ଅଭ୍ୟାସ ଅଛି, ଏଇ ଅଭ୍ୟାସକୁ ଘରେ ଭଲ ଭାବରେ ତୁମେ କରିନେବ। ଏଇ ଅଭ୍ୟାସ ବିଷୟଟିକୁ ଭଲ ଭାବରେ ଘରେ କରିନେବ।